ତୋଫା ଜନ ପରି ଝିଅଟିଏ କଲେଜରେ ପାଠ ପଢ଼େ ସିଏ। ଚେହେରାଟି ତାର ଡଉଲ ଡାଉଲ ରୂପରେ ତାହାର ସରି କିଏ। ଛାଡ଼ି ଯାଉଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଛତରା ପବନେ ଓଢ଼ଣୀଟା ତାର ଗଲା ଉଡ଼ି। ବିନା ଓଢ଼ଣୀରେ ଦେହ ତାର ଭରା ଯୌବନେ ଜର ଜର। ବାଟେ ଗଲା ବେଳେ ଯିଏ ତ ଦେଖିଲା ଷ୍ଟାଚୁ ହେଇଗଲା ତା ନଜର। ଲେକ୍ଚର କହିଲେ କି ହେଲା ଓଢ଼ଣୀଟା ତୋର କିଏ ନେଲା। ପିଲାଟି କହିଲା ବାଟେ ଆସୁ ଆସୁ ଓଢ଼ଣୀଟା ତଳେ ପଡ଼ିଗଲା। ପ୍ରିନ୍ସିପାଲ କହିଲେ ମା ବାୟାଣୀ ବିନା ଓଢ଼ଣୀରେ ଆସିବୁନି। ଓଢ଼ଣୀଟା ପରା ଘୋଡ଼ଣୀ ତମର ଓଢ଼ଣୀଟା ପରା ଘୋଡ଼ଣୀ ତମର। ଏ କଥାକୁ ଜମା ଭୁଲିବୁନି ମା ବାୟାଣୀ ଭୁଲିବୁନି ମା ବାୟାଣୀ। ଭଉଣୀମାନେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଜିନ୍ସ ପିନ୍ଧନ୍ତୁ, ଟପ୍ସ ପିନ୍ଧନ୍ତୁ, ଯାତ୍ରା ଯାଆନ୍ତୁ, କଲେଜ ଯାଆନ୍ତୁ, ବନ୍ଧୁ ଘର ଯାଆନ୍ତୁ, ବଜାର ଯାଆନ୍ତୁ, ମାର୍କେଟିଂ କରିବାକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ କିଛି କଥା ନାହିଁ। ମନ ଇଚ୍ଛା ଯାଆନ୍ତୁ କିଛି କଥା ନାହିଁ। ବାପା ମାଆର ବିନା ଅନୁମତିରେ ଯୁଆଡ଼େ ଯାଆନ୍ତୁ, ମନ ଇଚ୍ଛା ବୁଲନ୍ତୁ। ଏ ସ୍ୱାଧୀନ ଭାରତର ନାରୀ ତମେ ଯୁଆଡ଼େ ଯାଇପାର କିଛି କଥା ନାହିଁ। ହେଲେ ଯୁଆଡ଼େ ଯାଉଛ ଓଢ଼ଣୀଟାକୁ ନେଇକି ଯାଅ। ଓଢ଼ଣୀଟା ପରା ଇଜ୍ଜତ ତମର।